ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଆଜି ପାଗ ବଢିଆ ଦେଇଥିଲା। ତ ରାତିରେ ଆଜି ଗୋଟେ କିଛି ମିଠା ଖାଇବା ପାଇଁ ଇଚ୍ଛା ହଉଥିଲା। ତ ମା ଭାବିଲା କି ଆଜି ଗୋଟେ କଣ ବନେଇବା। ତ କଣ ବନେଇବା? ମିଠା ଜିନିଷ ମାନେ ତ ଆମେ ନର୍ମାଲି ଭାବନ୍ତି କଣ ରସଗୋଲା ହେଇଥିବ, ଟିକେ ଲଡୁ ହେଇଥିବ, ଜଲପି, ଏମିତି କିଛି। ତ ସେଇ ବିଷୟରେ ଆଜି ଲଡୁ ବନେଇବା। ଲଡୁ ପାଇଁ ପ୍ରିପାରେସନ ତ ଆପଣ ମାନେ ସମସ୍ତେ ଜାଣନ୍ତି, ତା ଉପରେ ବେଶୀ ଜ୍ଞାନ ଦବାଟା ଭଲ ହବନି। ତ ତୁମକୁ ଯଦି କେବେ ସୁଯୋଗ ମିଳେ ସମ୍ପର୍କ ସଜାଡି ନବା ପାଇଁ, ତେବେ ନିଶ୍ଚିତ ଥରେ ଭାବିବ। କାରଣ ସମ୍ପର୍କଟା ଗଢିବାଟା ଯେତିକି ଆମକୁ ସହଜ ଲାଗେ ଆଉ ଭାଙ୍ଗିବାଟା ଯେତିକି ସହଜ ଲାଗେ, ସେତିକି ସହଜ ହେଇନଥାଏ। ସମ୍ପର୍କ ଥରେ ଭାଙ୍ଗି ସାରିଲା ପରେ ଯୋଉ ପଶ୍ଚାତାପଟା ହୁଏ ପରବର୍ତ୍ତୀ ସମୟରେ ନା, ସେ ରାତିର ନିଦ ହଜେଇ ଦିଏ। କେବେ ଲାଗେ ହୁଏତ ଭାଙ୍ଗି ନଥିଲେ ଭଲ ହେଇଥାନ୍ତା, ହୁଏତ ସାଙ୍ଗରେ ଥିଲେ ଟିକେ ଭଲ ହେଇଥାନ୍ତା, ହୁଏତ ଏମିତି, ହୁଏତ ସେମିତି, ବହୁତ କିଛି କଥା ମନରେ ଆସେ। କିନ୍ତୁ ଆମେ ସମ୍ପର୍କଟା ଗୋଟେ କ୍ଷଣର ରାଗରେ ଆମ ସମ୍ପର୍କ ଭାଙ୍ଗି ଦିଅନ୍ତି। ସେମିତି କିନ୍ତୁ କରିବାଟା ଠିକ ନୁହଁ। ଆମେ ସମ୍ପର୍କ ଗଢିବା, ଯେତେ ସମ୍ଭବ ଆମେ ଖୁସି ବାଣ୍ଟିବା, ଯେତେ ସମ୍ଭବ ଆମେ ଲୋକମାନଙ୍କ ସହ ମିଶିବା। ଯେତେବେଳେ ଆମେ ଚାଲିଯିବେନି ଦୁନିଆରୁ, ସେତେବେଳେ କିଛି ତ ନହେଲେ କହିବେ ତ ଭଲ ଲୋକଟେ ଥିଲା ଆଉ ଭଲ କଥା କହୁଥିଲା। ସେଇ ଉପରେ ଥରେ ଭାବିବେ। ଲଡୁ ବନେଇଲେ, ମା ବନଉଛି ଲଡୁ। ତ ମତେ ନଡିଆ ଲଡୁ ବହୁତ ଭଲ ଲାଗେ। ଯୋଉ ତାରିଣୀ ପାଖରେ ମିଳେ ନଡିଆ ଲଡୁ, ସେଟା ତ ଅଲଗା ଜିନିଷ କଣ ମିଶାନ୍ତି, କିନ୍ତୁ ତାର ଖାଲି ପିଓର ନଡିଆରେ ଆଉ ଚିନିରେ ହେଇଛି, ଭଲ ଲାଗେ। ଆଉ ଫ୍ରିଜରେ ଟିକେ ରଖିକି ଟିକେ ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗିବ ବେଶୀ। ତ ଏଇ ଲଡୁ କଥାରୁ ମନେ ପଇଲା, ତ ବେଶୀ ମିଠା ଖାଇଲେ ଯେମିତି ଡାଇବେଟିସ୍ ହେଇଯାଏନି, ଆଉ ମିଠା ଟୋଟାଲ ନ ଖାଇଲେ ଯେମିତି ସୁଗାର କମିଯାଏ, ତ ସେଇଭଳିଆ ସମ୍ପର୍କଟା ଯେତେ ସମ୍ଭବ ବେଶୀ ବଢେଇବେନି କି ମୂଳରୁ ଭାଙ୍ଗିଦେବେ। ରହିଲି ଏଇ କଥା ସହିତ। ପୁଣି ଗୋଟେ ଭିଡିଓ ଦେଖା ହବା ଆଉ ପୁଣି କିଛି ଖାଇବା। ରହିଲି, ଜୟ ଜଗନ୍ନାଥ।